हाय गाइस वेलकम बैक माय यूट्यूब चैनल एंटीराज सब स्वागत करुँ पुणी थे आशा करुँ भल थी बहुत भल थी आज आम जाऊँ पुरी ट्रिप सकाल बाहर जाइए बर्तमान आसिक 7:00+ है देखिपारे जो भाया मेघ उठे जोर जना पड़ी पूरा वर्षा जोर उठे हम आज तथा आम आसी पहुँच गलु अधा बाटे अल्प बाट अच्छे पूरी 6-7 किलोमीटर अच्छी पूरी आम पार्किंग टूरिस्ट पार्किंग पाखे आम ढड़ा तो ये बाहर प्रथम जीवु कोणार जीवु कोणार आसिक सेपटे आसी वाटर पार्क बाट हो पूरी मंदिर आसिक सी बीच बुलिक आम आसो आज वीडियो स्टार्ट हो तो आसतु डायरेक्ट कोणार मंदिर देखा टाटा बाय बाय जल्दी आसतु देलु से जनका 40 टका लेखा नौ टिकेटा देखो ये टिकेट सूर्य मंदिर ये देखो से टिकेट टिकेट है डायरेक्ट जा कोणा मंदिर चलो आप लगुच कौन दिन पर आप जीवन काल प्रथम ये हस 200 थर जाइए थे भाया गोटे पड़ा देखिए टोल गेट कौन हो ये टिकेट दिया स्टैंड अलाउ नहीं भीतर स्टैंड कैमेरा किसी ना कैमेरा मोबाइल अलाउ ये अलाउ नहीं स्टैंड फिर बैग पूरे न फिर कमी बैग पूरे दियो भले थोई दी जाओ बाहर कर देखिए मैंने फाइन काट 500 मैप है टूरिस्ट गाइड मैप ऑफ सन टेम्पल यहाँ तो मैप अच्छी टोटाली मैप अनुसार जे चाहिए मैप देखिए जापर यहाँ किसी लिखाई सूर्य मंदिर कोणार्क विषय किसी लिखाई ना कौन ता पढ़ले जान पड़ो चल आम डायरेक्ट जा सूर्य मंदिर भितर ना करदे कि कैमेरा स्टार्ट न नहीं जावाई बर्तमान मुझे हाथ में धरी कैमेरा शूटिंग कर कथा से कहते कहले जदि धरा पड़ो कि कौन स्टार्टिंग पॉइंट रू तो 5,000 टका लेखा जोरीमाना भी देवा पड़ो बोली कहले तो आमको आम दरकार नहीं 5 टंका जिनस कम गलिया दरकार नहीं कि 5,000 गलिया दरकार नहीं कोणार्क मंदिर समझा चारिकर पट देखा प्रथम थर फास्ट टाइम फिर आई कौन कहना कला बहुत खुशी लगे आशा ना घरे देवी भीतर को प्रवेश करवा देखो भीतर आम तो कभी आसुना भर फास्ट टाइम तो देखा भाया कौन लगुच भरटा मंदिर है कोणा मतलब टोटाली पूरी बुला सरीगला चलो आम डायरेक्ट जा चंद्रभागा गाड़टा बाहर करा गाड़ी बाहर करके नहीं जी आम बर्तमान चल कुआड़े भाई ओ माय गॉड
ସାଇଡ଼୍ର ମୂର୍ତ୍ତିଗୁଡ଼ା ଯେଉଁ ଅଛି ପ୍ରାଇଭେଟ ତ ବହୁତ ଭଲ। ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାରେ ଦେଖୁଥିବେ ସମୁଦ୍ର କୂଳ ପୁରା ଅଶାନ୍ତ ଅଛି। କୋଳାବରେ ପୁରା ଜୋରସୋର ଲହଡ଼ି। ବୁନୁ ଗାଧେଇବୁ? ଚନ୍ଦ୍ରଭାଗା ବୁଲି ସାରିଲୁ। ବର୍ଷା ବି ଏଠି ଜୋରରେ ପକାଉଛି କିନ୍ତୁ ଆମ ଉପରେ ପଡ଼ୁନି। ଛାଡ଼ ଆଉ ଜଲ୍ଦି ଆମେ ଯିବା। ବୁନୁ ବାବୁ ତମ ଗାଡ଼ି ଚଲାଉଛନ୍ତି 10 ଟଙ୍କା ନେଲା। ବୁନୁର 180 କହି 100 ଟଙ୍କା ନେଲା। ଦେଖନ୍ତୁ ଏଇ ଆଉ ବୁନୁ ଯଦି ଆପଣ କେଉଁଠି ମିଛ କଥା କୁହେ କି 3000 କି 4000 ଟଙ୍କା 10 ଟଙ୍କା ନେଲା, ଏସବୁ ପୁରା ଭୁଲ। ଆପଣମାନେ ଥାନା ଯାଇକି କେସ୍ କରିପାରିବେ। ଓ ନୋ, ନିଜେ ଦେଖିଛ ଭାଙ୍ଗିଲା ନା ନାହିଁ? ଆଉଛି ପୁରା ବର୍ଷା ଜୋରେ ଗାଜୁଛି। ମାନେ ପୁରା ସିଧା ପ୍ରଶ୍ନ ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ପକାଉଛି। ଅଛି ପୁରା ଟ୍ରିପ୍ ଆମର ଟୋଟାଲି ପୁରୀଟା ପୁରା ପୁରୀ ଡିଷ୍ଟ୍ରିକ୍ଟ ଆମେ ଆଜି ବୁଲିବୁ ୱାନ୍ ଡେରେ। କାଟି ପୁରା ରାସ୍ତା କୂଳକୁ ପଳେଇ ହେଲାଣି। ଆଉ କିଛି ଦିନ ପରେ ରାସ୍ତା ବୋଧେ ନଥିବ। ଯେଉଁ ରୋଡ଼ ଦେଖୁଛନ୍ତି ଆପଣମାନେ ଦେଖିଦିଅନ୍ତୁ, ଅଭିଯୋଗ ଆଉ ଦେଖିପାରିବେନି ଏ ରାସ୍ତାଟାକୁ, କାହିଁକିନା ସମୁଦ୍ର ଯେତେ ରେଟ୍ରେ ମାଡ଼ିକି ଯାଉଛି ଇଆଡ଼େ। ଓ ମାଇ ଗଡ୍, କି ମାଛ ଧରୁଛନ୍ତି। ଆଗକୁ ରାସ୍ତା ନାହିଁ ନା କ'ଣ? ଆମକୁ ବର୍ତ୍ତମାନ ଗୋଟେ ଲୋକ ଭୂତ ବନେଇ ଦେଇଛି। ଆମକୁ ଇଆଡ଼େ ପୁରୀ କରି ପଠେଇ ଦେଇଛି, ରାସ୍ତା ନାହିଁ। ଆମେ ଯାହା ହଉ ଗୋଟେ ଭୁଲ ଶିକାର ହେଇଯାଇଛି। ବର୍ତ୍ତମାନ ବୁନୁର ଗୋଡ଼ ପାଉନି, ତଥାପି ଗାଡ଼ିଟାକୁ କଣ୍ଟ୍ରୋଲ ରଖିଦେଇଛନ୍ତି। ନହେଲେ ଆମେ ବସିଥାନ୍ତୁ ସମୁଦ୍ର ଭିତରୁ ପଶି ଯାଇଥାନ୍ତେ ଏବେ। ଓ ମାଇ ଗଡ୍, ଗାଡ଼ି ହଁ ଏଇଟା ଆମେ ଜାଣିନଥିଲୁ, ଭୁଲରେ ପଶିଗଲୁ। ଆଉ ଆପଣମାନେ ସେଭଳିଆ ଭୁଲ କେବେ କରିବେନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଓଳାଶୁଣୀ ମଠ ପାଖରେ, ଯେଉଁ ଅଛି ଆମ ଓଳାଶୁଣୀ ତରଫରୁ ଅଛି ଶାଖା। ପୁରୀ ଅଛନ୍ତି ମଠଟା ଟାଇପ୍ର ଖୋଲିଛନ୍ତି, ସେଠି ଅଛନ୍ତି ଲୋକ ବି ରହୁଛନ୍ତି ଏଠି ହୋଟେଲଟା। ଆଉ ସେ ହୋଟେଲ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଯିବା ଆ ଭିତରୁ ପଶିଲା ପରେ ଗାଧୋଇ ପାଧୋଇ ଡାଇରେକ୍ଟ ରେଡ଼ି ହେବା। ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କୋଳିଆ ସରେ ଏଇଟା ମଠ। ଆଉ ତୁ ଯିବା ଗାଧୋଇକି ବାହାରିବା ସାଙ୍ଗେ ସାଙ୍ଗେ। ବୁନୁ ବାବୁ ଗାଧୁଆ ସରିଲାଣି? ଆଉ ମୁଁ ତାହେଲେ ଗାଧୋଇ ପଡ଼ୁଛି। ଏ ବୁନୁ ବାବୁ ଆମର ଗାଧୋଇ ପାଧୋଇ ଶୋଇ ସାରିଲିଣି। ଯାହା ହଉ ଆଇଛ ନାଇଁ, ନିଜର ଭାବୁଛ ନାଇଁ, ବହୁତ ନିଜର ଭାବୁଛ ହୋଟେଲଟାକୁ ନାଇଁ। ଓ ମାଇ ଗଡ୍, ହଉ ଠିକ୍ ଅଛି। ମୁଁ ବର୍ତ୍ତମାନ ଗାଧୋଇକି ଯିବି। ଗାଧୋଇନି, ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇକି ଆମେ ଯିବା ସମୁଦ୍ରକୁ। ଗାଧୁଆ ବି ସରିଗଲା, ଆମେ ଏବେ ଯିବୁ ବାହାରିବୁ। ଆଉ ବୁନୁ ଦେଖ ଆମର ପୁରା ଶୋଇଛନ୍ତି, ଟୋଟାଲି ଏପର୍ଯ୍ୟନ୍ତ ଉଠୁନାହାନ୍ତି। ସେ କ'ଣ କରୁଛି କମଲତରେ କେଜାଣି, ସେ ମୋବାଇଲରେ କାହା ସାଙ୍ଗରେ ଭିଡ଼ିଓ କଲିଂ କଥା ହେଉଛି କି ଚାଟିଂ କରୁଛି, ସେ ଉପରବାଲା ଜାଣିଛୁ। ମୁଁ କ୍ୟାମେରାଟାକୁ ତାକୁ ଘୋଷାରୁଛି, ଦେଖିବ ତା ବେଡ଼ସିଟ୍ ଘୋଷାରୁଛି। ବୁନୁ କ'ଣ ଭିଡ଼ିଓ କଲିଂ କରୁଥିଲା? ଦେଖା ଟିକେ ମୋବାଇଲରେ ଦେଖା ଭିଡ଼ିଓ କଲିଂ କାହା ସାଙ୍ଗରେ କଥା ଦେଖା ଟିକେ। ଫୋନ୍ ଜଲ୍ଦି ଆସ ଆଇଲୁ ତ ଫୋନ୍ କାଟ। ଆସ ବେଗ ଦେ ଆମ ବେଗ ପତ୍ର ପୁରା ରେଡ଼ି ହେଇଗଲାଣି, ଯିବା। ମୁଁ ତ ବେଗ ଆରେ ଓଏ ଭାଇଙ୍କି ଦେଖ, ଭାଇ ସକାଶେ ଭାଇ ଥିଲେ ବୋଲି ଏଠି ମାଗଣା ଆସିକି ଗାଧୁଆ ହେଇଗଲା। ଏଠି ଆସିକି ଲୋକ ଯେତେବେଳେ ରଥଯାତ୍ରା ଆସିଥିଲେ ଏଠି ବି ରୁମ୍ ରେଣ୍ଟ ଦେଇକି ଏଠି ରୁହନ୍ତି। ଯିବା ସମୁଦ୍ର କୂଳ ବୁଲିବାକୁ, ଲେଟ୍ ହେଲାଣି। ଆଜି ଫେରେ ଯିବାର ଅଛି ବି, ଘରୁ ଏଠୁ ବାହାରିବାର ଅଛି। ଆମ ଗାଡ଼ି ଥୁଆହେଇଛି, ବାହାରି ଭାଇ ଭାଇ ଯାଉଛୁ। ଭାଇ କହିଦେଲ ବୁଲି ଚାଲି ଗାଡ଼ି। ବୁଟ ପିନ୍ଧିକି ପଳେଇ ଆଇଛୁ, କ'ଣ ଗୋଡ଼ ପଟ ଧୋଇବୁ ନା ଧୋଇବୁନି? ବା ହୋଟେଲରେ ବସିବୁ? ନାଇଁ ହୋଟେଲ ଭିଡ଼ିଓ ବସିବାର ନାହିଁ, ଭିଡ଼ିଓ ବନେଇବାର ନାହିଁ। ଆମେ ତ ଗାଧୋଇକି ପଳେଇ ଯାଇଛୁ
ତେବେ ଗାଧୋଇ ପାଧା କିଛି ନାହିଁ, ଖାଲି ଏମିତି ଟିକେ ବୁଲି ଦେଇକି ସାଙ୍ଗେ ବାହାରିଯିବ ଏଠୁ ଆଉ। ଯଉ ଆଜି ଗୋଟେ ଦିନରେ ରଜ ଭଳିଆ ଲାଗିଲା କି ଆମେ ଗଲା ସକାଳ 6ଟାରୁ ବୁଲୁଛୁ ଏପର୍ଯ୍ୟନ୍ତ ହେଲାଣି, ସରିନି ବୁଲା, ଆହୁରି ବି କିଛି ଜାଗା ବାକି ଅଛି ବୁଲିବା ପାଇଁ। लोग गाधौଛନ୍ତି ଏଠି। ସରିଗଲା, ଏବେ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଟିକେ ବୁଲିବାଲି ଡାଇରେକ୍ଟ ମନ୍ଦିର ଟିକେ ଯିବା ଆଉ। ଯିବା ସାରେ ଆସ। ଏଇଟା ହେଉଛି ଘୋଡ଼ା। ହେଇ ଘୋଡ଼ା ଗୋଟେ ରାଇଡ୍ କେତେ? ଘୋଡ଼ା ଜଣେ ଜଣେ ଦି ଜଣ କେତେ? ବଡ଼ ଛୋଟ କେତେ, ବଡ଼ କେତେ କହୁନା? ବଡ଼ ରାଉଣ୍ଡ କୋଉ ସାଙ୍ଗେ? 400 ମିଟର। এটা খাଇବା ପାଇଁ କିଛି ନୁହଁ, ଖା ନେବା ତ ଦେଖା ହେଉଥିବ ସବୁ। ଏଇ ମାରିବୁ ନା କ'ଣ? 100 ମିଟର ଗଲେ 400 ଟଙ୍କା, 200 ମିଟର ଗଲେ 400 ମିଟର ଗଲେ 100 ଟଙ୍କା। ଆମ ଗାଡ଼ି ଅଛି ବା, ଆମେ ଘୋଡ଼ା କାହିଁ ଯିବା? ଟୋଟାଲି ଆମେ ଯିବୁନି ତ, ଭଲ ଲାଗିବନି ଗଲେ। ଏତେ ଲୋକ ଦେଖୁନ ସେଠି ଅଛନ୍ତି। ତମେ ଏଇଠୁ ଆମେ ବାହାରି ଯାଉ, ଜଗନ୍ନାଥ ମନ୍ଦିର ଯିବୁ। ଗାଡ଼ି ବାହାର କର, ରେଡ଼ି? ଖତରନାକ ଜିନିଷଟେ ଅଛି, ଖତରନାକ ଜିନିଷଟେ ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ଯେ ପଢ଼ିପାରିବ ଜଲ୍ଦି ପଢ଼ିଦିଅ, ହେଲା କି? ଯାହା ଦରକାର ଏଗୁଡ଼ା ସବୁ ନଅଟା ଆଣିଛ। ବୁନୁ ବାବୁ ଆମର ବାଟ ପାଉନାହାନ୍ତି, ତେବେ ଆସିନାହାନ୍ତି। ଯାଉ ସାର୍ଥକ, ତାଙ୍କ ଜୀବନ ସାର୍ଥକ ହେଇଗଲା। ଆମ ବ୍ଲଗିଂରେ ଫାର୍ଷ୍ଟ ଟାଇମ୍ ଆସିକି ପୁରୀ ବୁଲିବାକୁ ତାଙ୍କୁ ମିଳିଲା। ଏମିତି ଜଣେ ଜଣେ ଆସନ୍ତୁ, ଆଉ ମୋ ବ୍ଲଗିଂ ସାଙ୍ଗରେ ଟିକେ ଯୋଗ ଦିଅନ୍ତୁ, ଆଉ ଗୋଟେ ନୂଆ ନୂଆ ଜାଗା ବୁଲିବାର ସୁଯୋଗ ପାଆନ୍ତୁ। ଆସନ୍ତୁ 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 ଆସନ୍ତୁ। ହରେକ ମାସ 140 ଟଙ୍କା। ଆସନ୍ତୁ, ବାଜିଲା। ଏ ଶାଢ଼ୀ ଗୋଟେ ଭାବୁଛି ନେଇକି ଯାଆନ୍ତୁ, କିନ୍ତୁ କ'ଣ ହେବ, ପଇସା ନାହିଁ। ଆମର ଚିନ୍ତା ବଡ଼ ବଡ଼, ସରି ଭାବନା ବଡ଼ ବଡ଼, କି ନେବା ପାଇଁ ମନି ଛୋଟ ଛୋଟ ନାହିଁ ତ ଟୋଟାଲି। ଓ ମାଇ ଗଡ୍। ଆସ ଆସ ବୁନୁ। ଓ କ'ଣ ଲାଗୁଛ ବୁନୁ? କେତେ ନେଲା? 350 ନା 400 ଟଙ୍କା ନେଲା? 350 ନେଲା। 400 କହୁଥିଲା ବା। 400 କହିଲା, ଆଉ କ'ଣ 50 ଟଙ୍କା କାଟିଲା, ଦୟା କଲା ମୋ ଉପରେ ଟିକେ। ମୋ ମୁହଁକୁ ଦେଖିକି କହିଲା, ତୁ ତ ଭିକାଟା ଭଳିଆ ଦେଖାଯାଉଛୁ, ଆଉ ଦେ 50 ଟଙ୍କା ତୋ ଲାଗି ତୁ ବି କିଆ ୟାଦ ରଖିବା। ଚାଲ ଚାଲ, ଏଇଟା ଦେଖୁନୁ। ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ିଟା ଏଠି ସାଇଡ଼୍ କରି ରଖିଦେଇଛୁ। ବୁନୁ ଆସ, ଗାଡ଼ିଟା ସାଇଡ଼୍ କରି ରଖିଦେଇଛୁ। ଆମେ ବର୍ତ୍ତମାନ ବାହାରୁ ଟିକେ କିଛି ଭିଡ଼ କରିକି ତା ଭିତରୁ ଯିବା। ଏଇ ଯେଉଁ ରଥ ଯେଉଁ ହେଇଥିଲା, ଏଇ ରଥ, ଏ ରଥ 3ଟା ରଥ ଥୁଆ ହେଇଛନ୍ତି। ଖୋଲାଖୋଲି ଅଧା ବି ଅଳ୍ପ କିଛି ହେଇଗଲାଣି ଖୋଲାଖୋଲି, ଆଉ କିଛି ବାକି ଅଛି ଖୋଲାଖୋଲି ପାଇଁ। ମନ୍ଦିର ଦେଖୁଥିବ, ମନ୍ଦିର କୋଳ ଦେଖା ହେଉଛି। ଜୟ ଜଗନ୍ନାଥ। ଆମେ ଚପଲ ଷ୍ଟାଣ୍ଡରେ ଚପଲ ମୋବାଇଲ ସବୁ ଦେଇକି ଯିବା। ଏଇ ଯେଉଁ ଷ୍ଟାଣ୍ଡ ଅଛି ସେଇଠିକି ଏବେ ଯିବୁ। ଷ୍ଟାଣ୍ଡ ବ୍ୟାଗ୍ ଭାଇଟେ ରଖିଦେଇକି ଏଠି ପଳେଇବା ବ୍ୟାଗ୍ ପାଇଁ। ଏଇ ବ୍ୟାଗ୍ଟା ଦେଇଦେବା। କିନ୍ତୁ ବ୍ୟାଗ୍ ନେଇକି ଆସୁନି। ତମ ନାଁ କ'ଣ? ଉମାକାନ୍ତ ମହାନ୍ତି। ଏଇଟା ହେଉଛି ଚପଲ ଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ। ସବୁ ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ଲାଇଭ୍ ଭିଡ଼ିଓ
मोबाइल ले गला आम दियो आम भितर कौन हो देखे हो नियो मोबाइल तुम भितर देख दिस बैक टू कौन केते अछि 501 ना केते 1007 एटा हम ठीक से देखा 1007 एटा हम शहीद हो जीवा भितर टोटल मोबाइल फोन रे शहीद ताणे एपट लाइन लगे मोबाइल फोन देगी मंदिर बर्तमान जी आगे सुटिंग मुटा हम आसिले जा सुटिंग हम ना गो बुनु कह बुनु तुम गाड़ी स्टार्ट कर ठाकुंदर अभड़ा भी खाइलु तो ये चपल हरिया स्टाण्ड बर्तमान नहीं पछपटे आम आसलु तब जाऊँ गाटा आणिकी बाहर डायरेक्ट जीव घर को खाली भाणीज्य देखा कर घर को बाहर अबड़ा खाइस अच्छा लगी बहुत अच्छा लगी वाह वाह सुंदर न बाबा ठाकुर फट सब मिलूँ आम बर्तमान सिंदूर टे नापी आई मजा सिंदूर के लगा तुम इच्छा आम इच्छा जा नबू कौ 100 नियो 25 ग्राम नियो जिते नाली कलर कौट आम जाने ठीक ये गाढ़ा लाल लाल पूरा बढ़िया देखो ये 25 ग्राम 25 ग्राम केते टका 20 मार दियो ये 50 टका 20 टकार 3टा पर्स 20 एमरी कमा ना कमे बनी बेसी मोजा देई दिला तमे देखले मोजा तम घर कोउडी तम घर कोउडी कहला डी घर खो इटी बरा एटी जगटा ना कोन एरिया ना बरे एटी एरिया कौन कही ये पुरी रे घर पुरी रे घर जाओ मोसा भल लागिला बहुत दबा पुरी मंदिर आसिकी अबड़ा खाई 10 मिनट न बस तो आसब कहीं शांति लगे खाइब अधघंटा घंटा घंटा बस तापर जाए आसो ता मजा किसी अलग दर्शना एक्चुअली बहुत भल लगुच देखते आमर गोटे फिल्म ना कौन स्पाइडरमैन से जो पिंधि गुंडाटा 4-6 हाथ दिव कौन ना ऑक्टोपस ना कौन से जा गोटे कहु कि डॉक्टर ऑक्टोपस ना कौन से जो दशटा पिंधि देखो ये पूरा दशटा नुह 10 आम चोरी कर बर्तमान नहीं